ଆପଣମାନେ ଟ୍ୟୁନ୍ କରିଛନ୍ତି 101.3 ଆକାଶବାଣୀ ଏଫ୍ଏମ୍ ରେନ୍ବୋ କଟକ ଦିଲ୍ ସେ ଦିଲ୍ ତକ୍। ମୁଁ ଆପଣଙ୍କୁ କହିଥିଲି ଆପଣଙ୍କ ସମ୍ମୁଖକୁ ଏମିତି ଜଣେ କରୋନା ଯୋଦ୍ଧାଙ୍କୁ ଆମେ ସାମିଲ କରିବୁ, ତାଙ୍କୁ କନେକ୍ଟ କରିବୁ, ଯାହାଙ୍କଠାରୁ ଆପଣମାନେ ଶୁଣିପାରିବେ କିଛି ଉପାଦେୟ ତଥ୍ୟ। ସେ ହେଉଛନ୍ତି କଟକ ସଦର ଆଇଆଇସି ସୁଧାଂଶୁ ଜେନା ସାର୍। ସାର୍, ଆପଣଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ, ସ୍ୱାଗତ କରୁଛୁ ଆମର କାର୍ଯ୍ୟକ୍ରମକୁ। ନମସ୍କାର ସାର୍। ନମସ୍କାର, ଧନ୍ୟବାଦ। ସାର୍, ଆପଣ ହେଉଛନ୍ତି କରୋନା ଯୋଦ୍ଧା, ଆମ ସହିତ ଆପଣ ଆଜି ଯୋଡ଼ି ହୋଇଛନ୍ତି, ତ ଆମ ଶ୍ରୋତାବନ୍ଧୁମାନେ ବି ବହୁତ ଖୁସି ଅଛନ୍ତି ଆଜି ଆପଣଙ୍କୁ ଜଣେ କରୋନା ଯୋଦ୍ଧା ଭାବରେ ପାଇକି। ତେଣୁ ମୋ ତରଫରୁ, ସବୁ ଶ୍ରୋତାମାନଙ୍କ ତରଫରୁ ଆପଣଙ୍କୁ ଆମେ ସାଲ୍ୟୁଟ୍ କରୁଛୁ। ଆପଣଙ୍କର ପରିଶ୍ରମ, କର୍ତ୍ତବ୍ୟ ପରାୟଣତା, ନିଷ୍ଠା, ସଚେତନତା ଆଉ ସମାଜ ପ୍ରତି ଥିବା ଦାୟିତ୍ୱ ପାଇଁ ଧନ୍ୟବାଦ ଆପଣଙ୍କୁ। ଆପଣ ଏ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ଯେଉଁ ଦାୟିତ୍ୱ ଆପଣଙ୍କୁ ସରକାର ଦେଇଛନ୍ତି, ଆପଣ ସେ ଦାୟିତ୍ୱକୁ କେତେ ମାତ୍ରାରେ ତୁଲାଉଛନ୍ତି ଆଉ ସମାଜର ସଚେତନତା ପାଇଁ ଆପଣଙ୍କର କ'ଣ ରହିଛି କର୍ତ୍ତବ୍ୟ? ହଁ ମ୍ୟାଡମ୍, ନିଶ୍ଚିତ ଏଇଟା ଆମ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଥିଲା, ଯେତେବେଳେ ଆମର ଏଇ ଫାର୍ଷ୍ଟ ଆଗେ ଜନତା କର୍ଫ୍ୟୁ ହେଲା ଏବଂ ତାପରେ ସଟ୍ଡାଉନ୍ ଷ୍ଟାର୍ଟ ହେଲା ଏବଂ ତାପରେ ଲକ୍ଡାଉନ୍ ହେଲା। ଏଇଟା ସ୍ପେସିଆଲି ମୋ ଥାନା ଏରିଆ ପାଇଁ ବହୁତ ବଡ ଗୋଟେ ଚ୍ୟାଲେଞ୍ଜ ଥିଲା, କାହିଁକି ନା ମୋର କଟକ କମିଶନରେଟ୍ ପୁଲିସର ସବୁଠାରୁ ବଡ ଜୁରିଷ୍ଟ୍ରିକ୍ସନ୍ ହେଉଛି ସଦର ପୁଲିସ ଷ୍ଟେସନ୍, ଯୋଉଟାକି ଡିଷ୍ଟାନ୍ସ 25 କିଲୋମିଟର। ତ ମତେ ସେଇଟାକୁ କଭର କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। ମୁଁ ଷ୍ଟ୍ରାଟେଜିକାଲି ମୋର ଏରିଆକୁ ଡିଭାଇଡ୍ କରିଦେଇଥିଲି, ତୋର ମୋ ତା ପାଇଁ 2ଟା ପ୍ରଚାର ଗାଡି ବୁଲୁଥିଲା, ଯୋଉଥିରେ ମୁଁ ନିଜେ ଟାଇପ୍ କରି କିଛି ଲେଖି ଦେଇଥିଲି 7-8 ଗାଡି। ସେ 4ଟା ଯାକ ଗାଡି ମୋର ସେଇ ଆନାଉନ୍ସମେଣ୍ଟ ମାଇକ୍ ମାଧ୍ୟମରେ କରାଯାଉଥିଲା ଯେ ସମସ୍ତେ ଘରେ ରୁହନ୍ତୁ ଏବଂ ବାହାରକୁ ଆସନ୍ତୁ ନାହିଁ, ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯଦି ଦରକାର ଅଛି ତାହେଲେ କିଣିବା ପାଇଁ ଆସନ୍ତୁ, ନିଜ ଘରୁ ବାହାରକୁ ବାହାରନ୍ତୁ, ନଚେତ ସମସ୍ତେ ଘରେ ରୁହନ୍ତୁ। ଏଇସବୁ ଆୱାରନେସ୍ ମାଇକ୍ ମାଧ୍ୟମରେ ଆମେ କରିଥାଉ। ତା ସହିତ ମଧ୍ୟ ଆମେ କିଛି ଦିନ ପରେ ଏଇ ସଟ୍ଡାଉନ୍ ଲକ୍ଡାଉନ୍ ଷ୍ଟାର୍ଟ ହେବା ଭିତରେ ମୁଁ ମଧ୍ୟ ଗୁଡ଼ାଏ ମାସ୍କ ମଧ୍ୟ ଲୋକମାନଙ୍କୁ ବାଣ୍ଟିଛି, ପାଖାପାଖି 1500 ହେବ, କିଛି ଲୋକାଲ ସହାୟତାରେ ପାଖ ଟେଲରକୁ କହି ସେମାନଙ୍କୁ ମଧ୍ୟ ସେ ମାସ୍କ ମଧ୍ୟ ବଣ୍ଟା ଯାଇଛି। ତ ଆୱାରନେସ୍ ଏବଂ ନିଜ ସହିତ ନିଜର ଡେଡିକେସନ ପୁରା ସମୟ ହିଁ ଲୋକମାନଙ୍କୁ ସପକ୍ଷରେ ଦେଇଛି ଏବଂ ତାଙ୍କ ସହିତ ରହିଛି ଏଇଟା ମୋର। ଯାହା ହଉ ସାର୍, ଆପଣ ଏତେ ସୁନ୍ଦର ପଦକ୍ଷେପ ନେଇଛନ୍ତି, ଆପଣଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହବ, କିନ୍ତୁ ବେଳେବେଳେ ଦେଖାଯାଏ ଲୋକମାନେ ଟିକେ ଅବମାନନା କରନ୍ତି, ଅବହେଳା କରନ୍ତି, କଥା ମାନନ୍ତି ନାହିଁ, ଆଉ ସେହି ସମୟରେ ଆପଣ କେତେ ଲୋକଙ୍କୁ ବୁଝିଛନ୍ତି ବା ଆପଣଙ୍କର ଯେଉଁ ପ୍ରଚାର ଗାଡ଼ି ମାଧ୍ୟମରେ ଲୋକମାନଙ୍କ ପାଖରେ କେତେ ପହଞ୍ଚି ପାରିଛନ୍ତି, ଯେଉଁମାନେ ଅବହେଳା କରନ୍ତି, ମାନନ୍ତି ନାହିଁ ବା କୌଣସି ଆଳ ଦେଖି କୌଣସି ମିଛ କଥା କହି ଗୋଟେ ରାସ୍ତାକୁ ବାହାରି ଆସିବା ପାଇଁ ଇଚ୍ଛା କରନ୍ତି। ହଁ, ଏଇଟା ଆକ୍ଚୁଆଲି ଗୋଟେ ନୂଆ ଟାଇପ୍ର, କାରଣ ପ୍ରାୟ ଆମେ ଯଦି ଚିନ୍ତା କରିବୁ ଗୋଟେ ସ୍ପାନିଶ ଫ୍ଲୁ ହେଇଥିଲା 1918 ଏବଂ ତା ଭିତରେ ଏଇଟା ଗୋଟେ ଲଙ୍ଗ ଗ୍ୟାପ୍, ଲୋକମାନେ ଟିକେ ଅମାନିଆ ହେଇ ପଳେଇ ଆସନ୍ତି। ତ ଲୋକମାନଙ୍କୁ ଆକ୍ଚୁଆଲି କନସିୟସ୍ କରିବା ଏବଂ ଆୱାର କରିବା ମୋର ଫାର୍ଷ୍ଟ ଡ୍ୟୁଟି ଥିଲା। ମୁଁ ଦେଖୁଥିଲି ଲୋକମାନଙ୍କୁ ବୁଝିବା ଦରକାର କ'ଣ ପାଇଁ ଆମେ କଟକଣା କରୁଛୁ, କ'ଣ ପାଇଁ ଆଇନ କାନୁନ ଅଛି ବା କ'ଣ ପାଇଁ ସରକାର କଟକଣା କରୁଛନ୍ତି। ତ ପ୍ରଥମ ମତେ 15 ଦିନ ବହୁତ କଷ୍ଟ କରିବାକୁ ପଡ଼ିଥିଲା, ଯାହାକି ଡୋର ଟୁ ଡୋର ତଳେ ଠିଆ ହେଇକିରି ଲୋକମାନେ ତାଙ୍କର ବାଲକୁନିରେ ଥାନ୍ତୁ, କ'ଣ ପୁଲିସ ଆନାଉନ୍ସ କରୁଛି, କ'ଣ ହବ, ସେମାନେ ଗୋଟେ ଅଲଗା ପ୍ରକାର ତାଙ୍କର ଫିଲିଙ୍ଗସ୍ ଥିଲା। ଯେମାନେ ବାହାରେ ବୁଲୁଥିଲୁ, ଚାହା ପିଉଥିଲୁ, ପୁଲିସ ଏମିତି ହଠାତ୍ କରୁଛି, ତ ସେମାନଙ୍କୁ ପ୍ରାୟ ଏଇ ମାଇକ୍ ମାଧ୍ୟମରେ ଲାଉଡ୍ ଭଏସ୍ରେ ତାଙ୍କୁ ଆୱାରନେସ୍ କରାଯାଏ ଯେ ନାଇଁ ତୁମେମାନେ ଆସିଲେ ଏଇ ପ୍ରୋବ୍ଲେମ୍ ହେବ, ଏହା ପାଇଁ କୌଣସି ମେଡିସିନ ଏପର୍ଯ୍ୟନ୍ତ ବାହାରିନି। ତ ଆମ ପାଇଁ ଗୋଟିଏ ହେଉଛି କେବଳ ଘର ଭିତରେ ଆମେ କନଫାଇନ୍ ହେଇ ରହିବା, ସୋ ଦ୍ୟାଟ୍ ଆମେ ସାମାଜିକ ଦୂରତ୍ୱ ରଖିଲେ ହିଁ ଆମକୁ ଏ ରୋଗ ହେବ ନାହିଁ ବୋଲି ବହୁତ ବାର ଏଇସବୁ ଆନାଉନ୍ସ କରି, ଏବଂ ଏଇ ମେସେଜ୍ ମଧ୍ୟ ତାଙ୍କର ଗାଁ ଗାଁର ସବୁ ସରପଞ୍ଚ ଏବଂ ମ୍ୟୁନିସିପାଲ